ଆମ ଛେଣ୍ଡିପଦାରେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଚାଲିଛି। 21/2/2023 ମସିହାରେ ସରକାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଛେଣ୍ଡିପଦା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀର ମୁଖ୍ୟ ଡାକ୍ତରଖାନା ଗୁଡ଼ିକ ମୋ ହସ୍ପିଟାଲ ଯୋଜନାରେ ସାମିଲ ହେବ। ଆଉ ସରକାରଙ୍କର ଲକ୍ଷ୍ୟ ଅଛି ଗୁଣବାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବ ବୋଲି, ସେଥିରେ ଛେଣ୍ଡିପଦା ବାଦ ପଡ଼ିଛି। ଛେଣ୍ଡିପଦା ବାଦ ପଡ଼ିବାର କାରଣ ଆମେ କିଛି ବୁଝିପାରୁନୁ। ଯାହା ସ୍ୱାସ୍ଥ୍ୟ ସଚିବ ଚିଠିରେ ଦେଇଛନ୍ତି ଯେଉଁ କ୍ରାଇଟେରିଆ, ସବୁ କ୍ରାଇଟେରିଆ ଛେଣ୍ଡିପଦା ଆଭିଲ୍ କରୁଛି। ଛେଣ୍ଡିପଦାରେ ପେସେଣ୍ଟ ଲୋଡ଼ ଅଧିକା ଅଛି। ଛେଣ୍ଡିପଦା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ସବୁ ଦୃଷ୍ଟିରୁ ଛେଣ୍ଡିପଦାର ଯୋଗ୍ୟତା ଥିବା ଅଛି ମୋ ହସ୍ପିଟାଲରେ ସାମିଲ ହେବା ପାଇଁ, କିନ୍ତୁ ସେଥିରୁ ବାଦ ପଡ଼ିଛି। ଏଥିନେଇ ତହସିଲଦାରଙ୍କଠୁ ଆରମ୍ଭ କରିକିନା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଞ୍ଚଳବାସୀ ଜଣେଇ ସାରିଛନ୍ତି, ଗୁହରି କରିଛନ୍ତି। ଏ ଯେଉଁ 2-3 ମାସ ହେଲା ବୁଲିଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜିକୁ 21 ଦିନ ହେବ ତହସିଲ ଅଫିସ୍ ସାମ୍ନାରେ ଧାରଣାରେ ବସିଛନ୍ତି। 3 ବଡ଼ ବିକ୍ଷୋଭ ହେଇଛି। ଏଠାରେ 40 ଗାଁର ଲୋକେ ସାମିଲ ଅଛନ୍ତି। 300 ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସାମିଲ ଅଛନ୍ତି। ଛାତ୍ରଛାତ୍ରୀ, ଯୁବକ ସମସ୍ତେ ସାମିଲ ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କେହି ଏଥିପ୍ରତି ଦୃଷ୍ଟିଗୋଚର କରୁନାହାନ୍ତି, କେହି ଦୁଃଖ ବୁଝୁନାହାନ୍ତି କେମିତି ଛେଣ୍ଡିପଦା ମୋ ହସ୍ପିଟାଲରେ ସାମିଲ ହେବ, ଏଥିନେଇ କେହି ପ୍ରତିଶ୍ରୁତି ଦେଉନାହାନ୍ତି। ତେଣୁ ଦୁଃଖର ପରିପ୍ରାତାପର ବିଷୟ, ମୁଁ ଜିଲ୍ଲା ପରିଷଦ ହିସାବରେ ମୋତେ ଯେଉଁ 40,000 ଲୋକ ନିର୍ବାଚିତ କରି ପଠାଇଛନ୍ତି, ତାଙ୍କ ସମ୍ମାନକୁ ରଖିବା ପାଇଁ, ଆନ୍ଦୋଳନକୁ ସପୋର୍ଟ ଦେବା ପାଇଁ ଓ ଆନ୍ଦୋଳନରେ ମୁଁ ନିଜେ ଯେହେତୁ ସାମିଲ ଅଛି, ମୁଁ ଆଜି ଜିଲ୍ଲାପାଳଙ୍କୁ ଲେଖି ଜଣାଇଲି ଯେ ଆଜି ଏହିସବୁ କାରଣ ଯୋଗୁଁ ମୁଁ ଆଜି ଜିଲ୍ଲା ପରିଷଦ ବୈଠକରେ ଅନୁପସ୍ଥିତ ରହିବାକୁ ବାଧ୍ୟ ହେଉଛି। ଆଉ ଜିଲ୍ଲା ପରିଷଦ କକ୍ଷ, ସମ୍ମିଳନୀ କକ୍ଷ ମୁଁ ତ୍ୟାଗ କରି ପଳାଇ ଆସିଲି।